ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଅଷ୍ଟପ୍ରହରୀ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି। ଆଉ ଆମେ ଏଇଠି ସମସ୍ତେ ଫଟୋ ଉଠାଉଛୁ। ଏଇଠି ଆମ ଭାଇ, ଭାଇ ଆଡ଼କୁ, ଭାଇ ଆଡ଼କୁ। ଭାଇ ଆମର ଏଇଠି ମାନ୍ୟବର ହେଇଛନ୍ତି। ଭାଇଙ୍କ ପାଇଁ ଗୋଟେ ଥମ୍ସ ଅପ୍। ରାଧେ ରାଧେ। ଆମ ମାମି ଏଇଠି ଆଇଲେ, ହରି ବୋଲ। ଏଇଠି ଆମେ ସମସ୍ତେ ଫଟୋ ଉଠାଉଛୁ। ଆମେ ଭାଇ ଭଉଣୀ ସମସ୍ତେ ବର୍ତ୍ତମାନ ଫଟୋ ଉଠେଇ ସାରିକି ପଳେଇ ଆସିଛୁ ଠାକୁରଙ୍କ ଆଳତି ଦେଖିବାକୁ। ଆଳତି ଦେଖିକି ଆମେ ଏଇଠି କୃପା ଲାଭ କରୁଛୁ। ବର୍ତ୍ତମାନ ଆମେ ସବୁ କାଲି ରାତିର ପୂଜା ପାଠ ସାରିକି ସକାଳୁ ନଗର କୀର୍ତ୍ତନ ପାଇଁ ବାହାରିଛୁ। ଆମେ ସମସ୍ତେ ବହୁତ ମଜାମସ୍ତି କରିକି ଆମ ମା ମଙ୍ଗଳାଙ୍କ ପୀଠକୁ ନଗର କୀର୍ତ୍ତନ ପାଇଁ ଯାଉଛୁ। ଆମ ସହିତ ଆମ ବଡ଼ ଭାଇମାନେ ବି ଅଛନ୍ତି, ସାନ ଭଉଣୀମାନେ ବି ଅଛନ୍ତି। ଏଇଠି ଆମ କର୍ତ୍ତା, କର୍ତ୍ତା ଟିକେ ଅନେଇ ଦିଅ, କର୍ତ୍ତା। ଏଇଠି ଆମର ଆମେ ସବୁ ଭାଇମାନେ ଆଉ ଭଉଣୀମାନେ ବର୍ତ୍ତମାନ ନଗର କୀର୍ତ୍ତନ ସାରିକି ଆମ ଘରକୁ ପଳେଇ ଆସିଛୁ। ଆମ ଘରେ କୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ କୀର୍ତ୍ତନ କରୁଛନ୍ତି। ଆଉ ଦିଦି ଏବଂ ମୋ ସାନ ଭଉଣୀ ଯାଇକି ପିଲାମାନଙ୍କୁ ଚକୋଲେଟ୍ ପକାଇବା ପାଇଁ ଛାତ ଉପରକୁ ପଳେଇ ଯାଇଛନ୍ତି। ମୁଁ ବର୍ତ୍ତମାନ କୀର୍ତ୍ତନ ମଣ୍ଡଳୀଙ୍କ ସହିତ ଏଠାରେ ନୃତ୍ୟ କରୁଛି। ବର୍ତ୍ତମାନ ଆମେ ନଗର କୀର୍ତ୍ତନ ସାରିକି, କୀର୍ତ୍ତନ ସାରିକି ବର୍ତ୍ତମାନ ଆମେ ଦହିହାଣ୍ଡି ଭଙ୍ଗା ପାଖକୁ ପଳେଇ ଆସିଛୁ। ଏଠାରେ କର୍ତ୍ତା ଦହିହାଣ୍ଡି ଭାଙ୍ଗିବା ପାଇଁ ରେଡ଼ି ହେଉଛନ୍ତି ଆଉ ଆମେ ସମସ୍ତେ ରେଡ଼ି ହେଉଛୁ ତାଙ୍କ ସହିତ ଦହିହାଣ୍ଡି ଭାଙ୍ଗିବା ପାଇଁ। ଆମେ ସମସ୍ତେ ଦହିହାଣ୍ଡି ଭାଙ୍ଗି ସାରି ବର୍ତ୍ତମାନ ପୋଖରୀକୁ ପଳେଇ ଆସିଛୁ ବୁଡ଼ା ମାରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଆମେ କେମିତି ପହଁରୁଛୁ। ମୁଁ ଏକା ପହଁରୁନି, ମୋ ସହିତ ଆମ ବଡ଼ ଭାଇମାନେ ବି ପହଁରୁଛନ୍ତି। ଏତିକିରେ ଆମର ଅଷ୍ଟପ୍ରହରୀ ଶେଷ ହେଲା, ସମାପ୍ତ।